ମୋ ନାଁ ଗୌରାଙ୍ଗ ପାତ୍ର। କ'ଣ କହିବେ, ଆଜି ସ୍ମୃତି ସଭା ହେଲା? ଆଜି ଆମେ ସେ ମତଲୁବ ଅଲିଙ୍କର ବିୟୋଗରେ ଗୋଟେ ସ୍ମୃତି ସଭା ଏ ଅଶେଷଠାରେ ଆୟୋଜନ କରିଥିଲୁ। ତାଙ୍କ ବିୟୋଗରେ ଯେଉଁ ଶୋକ ସଭା କଲୁ, ଆମେ ଯାହାଙ୍କୁ ହରାଇଦେଲୁ ସେ ଜଣେ ପ୍ରବାଦ ପୁରୁଷ, ବିକାଶ ପୁରୁଷ, କର୍ମବୀର। ଖାଲି କର୍ମବୀର, ବିକାଶ ପୁରୁଷ ନଥିଲେ, ସେ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଖାଲି ମାହାଙ୍ଗାରେ ନୁହେଁ, ଏଇ ସାହିତ୍ୟ ସଂସ୍କୃତି କୃତି ଆଉ ଯେଉଁମାନେ ସବୁ ମାହାଙ୍ଗାର କର୍ମ ଯେଉଁ ବୀରମାନେ ଥିଲେ, କର୍ମବୀର ଗୌରୀଶଙ୍କର ହୁଅନ୍ତୁ, ଜଗମୋହନ ଲାଲା ହୁଅନ୍ତୁ, ବୈଷ୍ଣବ ପାଣି ହୁଅନ୍ତୁ, ଏ ସମସ୍ତଙ୍କ ସ୍ମୃତିକି ସେ ଓଡ଼ିଶା ବାହାରେ ନେଇକିରି ପରିଚିତ କରିଛନ୍ତି। ସୁଦୂର କଲିକତାରେ ଏବଂ ବିହାରରେ ଏ ସବୁଠି ମଧ୍ୟ ଗଣକବି ବୈଷ୍ଣବ ପାଣିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ କରାଇଛନ୍ତି। ସେଠି ମଧ୍ୟ ଗୀତିନାଟ୍ୟ ହେଉଛି। ସେଠି ମଧ୍ୟ ଓଡ଼ିଆ ସମାଜ ତାକୁ ପ୍ରତିବର୍ଷ ପାଳନ କରୁଛି। ସେ ମଧ୍ୟ ପ୍ରତିବର୍ଷ କଲିକତା ଯାଉଥିଲେ। ତେଣୁ ସେ ଜଣେ ଏଭଳି ପୁରୁଷ ଥିଲେ, ଏଭଳି ବିକାଶ ପୁରୁଷ ଥିଲେ ଯେ ସେ କେବଳ ସାହିତ୍ୟ, ସଂସ୍କୃତି ଆଉ ବିକାଶ ଏଇ ବାବଦରେ ସେ ଜୀବନ ସାରା ସାଧନା କରି କରିକିରି ଆଜି କ'ଣ ଆପଣଙ୍କ ନାଁ କ'ଣ? ମୋ ନାଁ ଶୌକତ ଅଲ୍ଲୀ। କ'ଣ କହିବେ, ଆଜି ସ୍ମୃତି ସଭା ହେଇଛି? ଆଜ୍ଞା, ଏ ସ୍ମୃତି ସଭା ଆଜି ହେଇନି। ଆଜିକୁ 14-15 ଦିନ ହେଲା ସାରା ମାହାଙ୍ଗାରେ ଯେପରି ଭାବରେ ଚାରିଆଡ଼େ ଶିକ୍ଷାନୁଷ୍ଠାନ ହେଉ, କଲେଜ ହେଉ, ବିଭିନ୍ନ ପଞ୍ଚାୟତ ସ୍ତରରେ ହେଉ, ବିଭିନ୍ନ ଯୁବକ ସଂଘ ହେଉ, ବିଭିନ୍ନ ପଞ୍ଚାୟତର ହେଡ଼କ୍ୱାର୍ଟରରେ ମଧ୍ୟ ଏ ସ୍ମୃତି ସଭା ପାଳନ କରାଯାଉଛି। ଆଜି ସହିତ ଅନେକ ଦିନ, ଆହୁରି ଅନେକ ଦିନ ମଧ୍ୟ ଏ ପ୍ରକାର ସ୍ମୃତି ସଭା ଚାଲିବ। ଏହାର କାରଣ ହେଉଛି ସେପରି ମହାନ ବ୍ୟକ୍ତିତ୍ୱ, ଏକ ମହାପୁରୁଷ ଯେପରି ଭାବରେ ଦେହାନ୍ତ ହୋଇଯାଏ, ଯେମିତି ଚାରିଆଡ଼େ ତାଙ୍କର ଅନୁଗାମୀମାନେ ବିଭିନ୍ନ ପ୍ରକାର ଯଜ୍ଞ କରନ୍ତି, ବିଭିନ୍ନ ପ୍ରକାର ଶୋକ ପାଳନ କରନ୍ତି, ସେହିପରି ଭାବରେ ଏକ ମହାନ ବ୍ୟକ୍ତିତ୍ୱ, ଏକ ଇତିହାସ, ଏ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଆଉ ନାହାନ୍ତି। ଆଜିକି 15 ବା 16 ଦିନ ହେଲା ସେ ଆମଠୁ ଛାଡ଼ି ଚାଲି ଯାଇଛନ୍ତି। ସେ ଯେଉଁ ବିକାଶ କରିଛନ୍ତି ମାହାଙ୍ଗାରେ, ଆପଣଙ୍କର ଛତିଆ, ଏପଟେ ଆପଣଙ୍କର ନରେନ୍ଦ୍ରପୁର, ଅପର ପକ୍ଷରେ କୋଳିଅଠା ବାସୁଦେବପୁର, ଅପର ଏପଟେ ହେଲା ନଗସପୁର ପର୍ଯ୍ୟନ୍ତ ଏକ ବିରାଟ ନିର୍ବାଚନ ମଣ୍ଡଳୀରେ ସେ ଏହାର ନେତୃତ୍ୱ ନେଇଥିଲେ। ଯେଉଁ ବିକାଶ କରିଛନ୍ତି, ସେଇଥିପାଇଁ ଆଜି ଦଳ ମତ ନିର୍ବିଶେଷରେ ଛୋଟ ପିଲାଠୁ ଆରମ୍ଭ କରି, ଯୁବକ ଠାରୁ ଆରମ୍ଭ କରି, ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି, ମହିଳାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆଜି ତାଙ୍କ ଦେହାନ୍ତରେ ଶୋକ ବିହ୍ୱଳ ହୋଇଯାଇଛନ୍ତି। ସମସ୍ତେ ଆଖିରୁ ଲୁହ ବାହାରିଛି ଏବଂ ଆଜି ମାହାଙ୍ଗା ସ୍ତବ୍ଧ ହୋଇଯାଇଛି। ଆଉ ସେଭଳି ବ୍ୟକ୍ତିତ୍ୱ ଆମକୁ ଆଉ ମିଳିବେ ନାହିଁ, ସେଭଳି ବିକାଶ ପୁରୁଷ ଆମକୁ ଆଉ ମିଳିବେ ନାହିଁ। ଆଗାମୀ ଯୁବକ ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ତାଙ୍କର ତାଙ୍କର କାର୍ଯ୍ୟକ୍ରମକୁ, ତାଙ୍କର ଚିନ୍ତାଧାରାକୁ ଅନୁକରଣ କରିବା ଦରକାର। ହୁଏତ ଏହାର କିଛି ଯୁବକମାନଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଇଏ ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ। ମାହାଙ୍ଗାବାସୀ ଆଜି ବିଭିନ୍ନ ଅଞ୍ଚଳରେ କରିକି ଜନସାଧାରଣଙ୍କୁ ଦେଖାଇଛନ୍ତି, ଏହିପରି ବ୍ୟକ୍ତିତ୍ୱ ସେ ଥିଲେ।